ଗୋରେକନାଥ ମନ୍ଦିର ଏପଟେ ସବୁ କଟକ ଖେଳୁଛନ୍ତି ଦେଖନ୍ତୁ କେମିତି ଖେଳୁଛନ୍ତି ରାଜାରେ ଗୋଡ଼ ସେମାନେ ଅଲ୍ ଇଣ୍ଡିଆରେ କଟକ ଖେଳୁଥିଲେ ରାଜା ଆଜି ତାଙ୍କୁ ଗୋଡ଼େ ଗୋଡ଼ିଲା ଲୋ ବାପା ରାଜା କହୁଛି ମୁଁ ଖେଳିବି ରାଜା କହିଲୁ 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 କହିଲେ ଏଇ ଗଲା ପୁଣି ଗଲା ଆଉ ମୋର ତ ଗ୍ୟାସ୍ ହେଇଥିଲା ଆଉ ଗ୍ୟାସ୍ରେ ମୋ ଦେହ ବି ବହୁତ ଖରାପ ହେଇଥିଲା ଆଉ ଦେଖନ୍ତୁ ମୁଁ ଏବେ ଛେଳିକି ଆଇଥିଲି କ'ଣ ଆଣିଛି ଆଉ ଆକୁ କେଉଁମାନେ ଜାଣିଛନ୍ତି ମୋତେ ନିଶ୍ଚିନ୍ତ କହିବେ ଆକୁ ଏଇଟା କେଉଁ କଢ଼ କେଉଁମାନେ ଜାଣିଛନ୍ତି ତା ପତ୍ର ବି ଅଛି କେଉଁମାନେ ଜାଣିଛନ୍ତି ଆଉ ମୋତେ ଏଇଟା ବହୁତ ଟେଷ୍ଟି ଲାଗେ ଖାଇବାକୁ ଆଉ ସେମିତିରେ ବି ଥଣ୍ଡା ହେଇଛି ଆଉ ଗ୍ୟାସ୍ ବି ହେଇଛି ସେଥିପାଇଁ ମୁଁ ଏଇଟା ଆଣିଛି ଭାଜି ଖାଇବା ପାଇଁ ପାଟିରେ ଭଲ ଲାଗିବ ବୋଲିକି ଆଉ କେଉଁମାନେ ଏହାକୁ ଜାଣିଛନ୍ତି ମୋତେ କହିବେ ଚାଲି ଦେଖିବାକୁ ଆମର ଛେଳି ସବୁ କେଉଁଠି ଅଛନ୍ତି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଠି ବୋଲି ବୁଲୁ କୁଆଡ଼େ କୁଆଡ଼େ ମୁଁ ବୁଲୁଛି ଦେଖନ୍ତୁ ଆମର ଇଆଡ଼େ ପୁରା ଫାଙ୍କା ଏରିଆ ଆମର ଏଇ ଯେଉଁ ପୋଖରୀ ଆପଣମାନେ ଦେଖୁଛନ୍ତି ସେଇଠୁ ହିଁ ମାଛ ଧରା ହୁଏ ଯେ ଦେଶୀ ମାଛ ଆଉ ନଈ ସାଙ୍ଗେ ଆସେ ସେମାନେ ଏପଟେ ଦେଖନ୍ତୁ ଚାଲନ୍ତୁ ଦେଖିବା ଆମ ଛେଳି ସବୁ କୁଆଡ଼େ ଗଲେ ଚାଲନ୍ତୁ।